ସବୁ ଲୋକ ଚାରି ଜଣଙ୍କ ନାଁ କହିଲ? ମୋ ବାପା। ଆ ସବୁ ବାପା କହିଲେ କେମିତି ହବ? ମୋ ମାମା। ତମ ମାମା ଭଲ ଲୋକ ଆଉ ବାବା? ବାପା ବି ଭଲ ଲୋକ। ବାପା ବି ଭଲ ଲୋକ ତ? ତମେ ଏଇଠି କହିଲେ ନା ବାପା ସମସ୍ତଙ୍କ ଜଣ ସେଠି ହବ। ହଁ କିନ୍ତୁ ବାପା ମା ଭଲ ଲୋକ। ଏ ବାପା ମା ଛଡା ଆଉ କିଏ ଭଲ ଲୋକ ସଂସାର ଅଛନ୍ତି ନା ନାହାନ୍ତି? ଫକିରେଜ। ହଁ ଫକିରେଜ ସେ ଆମ ଗାଁର ଇଏ ଫକିର ଜେଜ। ହଁ ଯାଉ ଧନ୍ୟବାଦ। ଆମେ ଏବେ ଅଛୁ ଏଇ ଯେଉଁ ଫୁଲକୋବି, ଆପଣମାନେ ଜାଣନ୍ତି ଏବେ ଫୁଲକୋବି ବହୁତ ତା'ର ଡିମାଣ୍ଡ। ଏବେ ଘରେ ଘରେ ଆପଣ ଯେଉଁଠି ଦେଖିବେ ଫୁଲକୋବି ମିଳୁଛି, ଆଉ ସେଇ ଫୁଲକୋବି ବାଡ଼ିରେ ଆମେ ଅଛୁ। ଏ ମା ଆମର ଫୁଲକୋବି ଯେଉଁ ଚାଷ କରୁଛନ୍ତି ସେ ବିଷୟରେ କହିବେ। ଆଜ୍ଞା ନାଁ କୁହନ୍ତୁ। ରଶ୍ମିତା ନାୟକ। ରଶ୍ମିତା ନାୟକ, ଏ ଫୁଲକୋବି କେବେ କ'ଣ ଲଗା ହୁଏ, କେମିତି କ'ଣ ହୁଏ? ମାଘସର ମାସରେ ଲଗା ହୁଏ, ମାଘ ମାସରେ ବାହାରେ ଆଉ ତିନି ମାସ। ଏବେ ଯେଉଁ ଫୁଲକୋବି ଅଛି ଆଠାରୁ ବଡ଼ ବଡ଼ ହୁଏ ନା? ଏଇଭଳିଆ ହୁଏ ନା? ଆଠାରୁ ବଡ଼ ହୁଏ ବି ଆହୁରି। ଆଉ ପୋକ ପୋକ ଫୋକ ଖାଇ ଯାଉଛନ୍ତି ତ, ପାରା ଫାରା ଖାଇ ଯାଉଛନ୍ତି। ଆଉ ଏଇଟା ଯେଉଁ ଧରିଛନ୍ତି ଟିକେ ଦେଖେଇଲେ କ'ଣ? ଏଇଟା ଛିଟୁକୁଣି ମାଙ୍କଡ଼ ଗଡ଼େଇବା ପାଇଁ। ଦେଖନ୍ତୁ ଏ ଜିନିଷ, ଏଇଟା ଗୋଟେ ସ୍ପେଶାଲ ଜିନିଷ, କେମିତି ମାରନ୍ତି ଆକୁ? ଗୁଳି ଧରିକି ମାରନ୍ତି। ଦେଖ ଟିକେ ଦେଖେଇଲେ କେମିତି ମାରନ୍ତି। ହଁ ଇଏ ଦେଖନ୍ତୁ ମାଙ୍କଡ଼ ମାରିବା ପାଇଁ ଗୋଟେ ସ୍ପେଶାଲ ଜିନିଷ। ଇଏ ମାଙ୍କଡ଼ ଏଠି ମରା ହୁଏନି, ଖାଲି ଏମିତି ଟଣା ହୁଏ, ସେଇଥିରେ ସେ ଡରିକି ପଳା। ଇଏ ହେଉଛି ସ୍ପେଶାଲ ଅସ୍ତ୍ର। ହଉ ହଉ ଦେଖନ୍ତୁ ଏ ଗାଁରେ ଏଇ ଯେଉଁ ମାଙ୍କଡ଼ ମାନେ ସବୁ କେମିତି ଡିଆଁ ଡିଁ କରୁଛନ୍ତି। ଛୋଟ ମାଙ୍କଡ଼ ବଡ଼ ମାଙ୍କଡ଼ ସବୁ ଅଛନ୍ତି, ଆପଣମାନେ ଦେଖୁଛନ୍ତି। ଆପଣ ଦେଖୁଥିଲେ ଛିଟକୁଣି ଏ ମାଙ୍କଡ଼କୁ ମାରିବା ପାଇଁ ସବୁ କରାହଉଥିଲା, ଡରେଇବା ପାଇଁ ମାରିବା ପାଇଁ ନୁହଁ। ଏମାନେ ବି ଚାଷବାସ ଯାହା ହେଉଛି ତାକୁ ଖାଇକି ନିଜର ଜୀବିକା ନିର୍ବାହ କରୁଛନ୍ତି ଆ ଭିତରେ। ଆଉ ଭଲ କଥା କ'ଣ ଶିଖେଇଛନ୍ତି କହିବ? ମୋତେ ତ ଭଲ କଥା ଶିଖେଇଛନ୍ତି ଯେ ଯଦି କାହା ସାଙ୍ଗରେ କାହା ସାଙ୍ଗରେ ଦୁଇ ଜଣଙ୍କ ଭିତରେ ଝଗଡ଼ା ହେଉଥିବ, ତା ମଝିରେ ବସିକି କିଛି କହିବାନି। ମୋ ମା ବାପା ଭଲ କଥା ଶିଖେଇଛନ୍ତି। ବଡ଼ ଲୋକଙ୍କୁ ବିବାହ କରିବା ନାହିଁ, ବିବାହ କରିବା ନାହିଁ, ତମେ ଆପଣ କରିବ। ହଁ ହଁ ତାଳି, ବଡ଼ ଲୋକଙ୍କୁ ବିବାହ, କାରଣ ପ୍ରକୃତରେ ତମେ ପାଠ ପଢ଼ିକି ଡକ୍ଟର ଇଞ୍ଜିନିୟର ହେଇଯିବ, କିନ୍ତୁ ଭଲ ମଣିଷଟେ ହେବା ପାଇଁ ଭଲ କଥା ଶିଖିବାକୁ ପଡ଼ିବ। ସେଇଟା ବହିରେ ବେଶୀ ଲେଖା ହେଇନି, ଯେଉଁଟା ମା ବାପା କହିବେ। ତମକୁ କ'ଣ କହିଛନ୍ତି? ଚୋରି କରିବେନି କାହା ଘରର ଦୁଆରୁ। ତମେ ଚୋରି କରୁଥିଲ କି ଗୋଟେ ଦିଟା? ପାଠ ପଢ଼ିକି ଭଲ ଚାକିରି। ଭଲ ଚାକିରି କରିବ କି ଚାକିରି ସେମିତିଆ ରହିଥା? ସେ ତାର ଗୋଟେ ଭାବିଥିବ ନା ତମେ କଲେକ୍ଟର ଇଞ୍ଜିନିୟର ହବ। ତମର ଗୁରୁଜନଙ୍କ କଥା ମାନିବା। ଯା ହଉ, ତମର ବାପା ମାଙ୍କ କଥା ମାନିବ। ବାପା ମାଙ୍କ କଥା ମାନିବ, କାହା ସହିତ ଝଗଡ଼ା କରିବନି। କିନ୍ତୁ ତମ ମୁଡ଼ରୁ ଜଣା ପଡ଼ୁନି କାହା ସହିତ ଝଗଡ଼ା କରୁନ ବୋଲି। ନା ଠିକ ଅଛି, ଭଲ ପିଲା ଆମର। ସମସ୍ତ ଗୁରୁଜନମାନଙ୍କୁ ସମ୍ମାନ ଦେବା ଏବଂ ସମସ୍ତଙ୍କୁ ପ୍ରଣାମ କରିବା। ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କର କଥା ମାନିବା, ସମସ୍ତଙ୍କର କଥା ମାନିବା। ଯାହା ହଉ, ଇଏ ଦେଖନ୍ତୁ ଆମେ ତାଜା ବରଉଟି, ଏ ବରଉଟି ଯେଉଁ ଇଏର ମଞ୍ଚା ସବୁ ଲାଗିଛି ବରଉଟି, ଏ ବରଉଟି ମଞ୍ଚାରୁ ଆମେ ତାଜା ବରଉଟି ତୋଳିଛୁ, ଆଉ ଏ ତାଜା ବରଉଟି ଖାଇଲେ ବି ବହୁତ ବଢ଼ିଆ ଲାଗେ। ଏଇ ଦେଖନ୍ତୁ ଆମର ପରମା କ୍ୟାମେରାମ୍ୟାନ୍ ଆମ ସାଙ୍ଗ, ସେ ବି ତାର ବରଉଟି ଖାଉଛି, ବଢ଼ିଆ ଲାଗୁଛି। ଏଇଭଳିଆ ତାଜା ତାଜା ଯଦି ଆପଣମାନେ ଏଇଭଳିଆ ଗାଁକୁ ଆସନ୍ତି, ଏଇଭଳିଆ ତାଜା ତାଜା ପରିବା ବାଡ଼ିରୁ ବି ତୋଳିକି ଖାଇବାର ସୁବିଧା ପାଇପାରିବେ। ଆମର ଏତେ ପିଲା ସବୁ ଛିଡ଼ା ହେଇଛ, କାହାର ମନେ ଅଛି କାହାକୁ କେତେବେଳେ ସରି କହିଥିବାର? ଯେତେବେଳେ ମୋ ବାପା ମୋତେ ମାନେ ମୋତେ ସିଏ ମାରିଥିବେ, ନହେଲେ ମୁଁ ତାଙ୍କୁ କିଛି ଅସମ୍ମାନ କରିଥିବି, ସେତେବେଳେ ମୁଁ ତାଙ୍କୁ ସରି କହିଦେବି। ଆମେ ଯେମିତି କହୁଥିଲୁ, ମୁଁ କହୁଥିଲି ଆମର ଏଇ ଯେଉଁ ବାଲାଙ୍ଗି ଗାଁ ବୁଲୁଛୁ, ଏ ବାଲାଙ୍ଗି ଗାଁରେ ମୁଖ୍ୟ ଆମର ଯେଉଁ ମାମୁଁର ଏ ଲେଙ୍କା ଘର, ଜାଣିକି ଏ ଗାଁର ମୁଖ୍ୟ ଆଉ ମାମୁଁର ଆମର ସେ ଲେଙ୍କା ଘର, ଆମର ମାମୁଁ ମୋ ସାଙ୍ଗରେ ଅଛନ୍ତି। ଆଉ ଆପଣମାନେ ଯେମିତି ଦେଖୁଛନ୍ତି ଏ କୋବି, କୋବି ଏବେ କଟା ହେଉଥିଲା, ନିଜେ ମାମୁଁ ଆମର କୋବି ଲଗେଇଛନ୍ତି, ଆଉ ସେ ନିଜ ନାଁ କହିବେ, ଆଉ ଏ ଚାଷ କେମିତି କ'ଣ ହୁଏ, କେମିତି କ'ଣ ରେଟ୍ ଯାଏ ସବୁ କହିବେ। ମୋ ନାଁ ଶରତ ଲେଙ୍କା। କୋବି 12 ଟଙ୍କା 13 ଟଙ୍କା ଗୋଟା ଯାଉଛି, ତାପରେ ତ ନାଲି ପଡ଼ିଯାଉଛି, ଆମ ଚାଷୀ ଭାରି ଅସୁବିଧାରେ ପଡ଼ୁଛୁ। ଥ୍ୟାଙ୍କ ୟୁ ମାନେ କ'ଣ? ଧନ୍ୟବାଦ। କାହାକୁ ଧନ୍ୟବାଦ କହିଛ? କାହାକୁ? ଯିଏ ମୋର ସବୁ କାମ କରିଥିଲେ।
ନାଇଁ ନାଇଁ ତଥାପି ଏବେ କାହାକୁ କହିଛ? କାହାକୁ କହିନା ତମେ? ହଁ, ଯେତେବେଳେ ମୋ ସାଙ୍ଗ ମୋ କିଛି ହେଲ୍ପ କରିଥିବ, ମୋତେ ପରୀକ୍ଷାରେ ବି ସାହାଯ୍ୟ କରିଥିବ, ସେତେବେଳେ ମୁଁ ତାକୁ ସବୁଦିନେ ଧନ୍ୟବାଦ ନହେଲେ ଥ୍ୟାଙ୍କ ୟୁ କହିବି। ଖୁଦ ବାଡ଼ିରେ ଛିଡ଼ା ହେଇକି ଆମେ ଝୁଡ଼ଙ୍ଗ ଖାଉଛୁ, ଆଉ ଯେଉଁ ଭାଇ ଚାଷ କରୁଛନ୍ତି ସେ କହିବେ ତାଙ୍କ ଟିକେ ଚାଷ ବିଷୟରେ, କେବେ ଲଗେଇଲେ କେବେ ଠିକ୍ ଫଳ ହେଉଛି ନା ନାହିଁ। ହଁ ଭାଇ, ନାଁ କ'ଣ କୁହନ୍ତୁ? ପଦନ ସେଠୀ। ଆଉ ଇଏ ଝୁଡ଼ଙ୍ଗ ଠିକ୍ ଠାକ୍ ଫଳୁଛି? ହଁ, ଫଳୁଛି। ଆଉ ତ ପୋକ ନା ଯାଉ, ଔଷଧ ମାରିପାରୁନୁ, ଜ୍ୱର ଲାଗୁଛନ୍ତି ପୋକ, ଆଉ ତା ସହିତ ଇଏ ଆଉ ସାର ଔଷଧ ଯେଉଁ ରେଟ୍। ହଁ, ଆଉ କ'ଣ କରିବା, ପକେଇ ପାରୁନୁ ଔଷଧ ପକେଇ ପାରୁନୁ, ଆଉ କେଉଁ ଯେତେ ଆଉ ଯେତେ ନାଇଁ। ଏବେ ଯେଉଁ ଇଏ ଯେଉଁ ଝୁଡ଼ଙ୍ଗ ହେଇଛି, ଇଏ ଫଳ ଠିକ୍ ହେଇଛି ନା ନା ଆହୁରି ବଢ଼ିବ? ଆହୁରି ବଢ଼ିବ ଫଳ, ଆହୁରି ଅଧିକ ହେବ। ଏ କୁରା ମେଘ ସବୁ ଖାଇଦେଉଛି। ପୁଷ୍ପା ଫିଲ୍ମର ଗୀତ ତମେ ଗାଇଲ, ଏଇଟା ନୂଆ ଗୀତଟା ବହୁତ ବଢ଼ିଆ। ଆଚ୍ଛା, ଏଠି ମାନେ ତମର ଆଗରୁ ଇଚ୍ଛା ଥିଲା ନା ମା ବାପା କିଏ କହିଲେ ନା ଗୀତ ନା? ହଁ ହଁ, ଯା ହଉ, ବହୁତ ବହୁତ ଧନ୍ୟବାଦ। ତୋର ମା କିଏ ପଚାରିବା? ଆଚ୍ଛା, ଇଏ ଆପଣ ଏ ଯେଉଁ ସମୟ ଦେଇକି ପିଲାମାନଙ୍କୁ ଏତେ ଶିଖଉଛନ୍ତି, ସେଟା କ'ଣ ଆପଣ କେତେବେଳେ ସମୟ ବାହାର କରୁଛନ୍ତି? ରୋଷେଇବାସ ପରେ ନା କେମିତି କ'ଣ? ଆପଣ ଟିଚର ଅଛନ୍ତି? ମାନେ କି ଟିଚର ଅଛନ୍ତି? ହଁ ହଁ, ନିଜେ ସ୍କୁଲର ଟିଚର ଅଛନ୍ତି, ସେଇଥିପାଇଁ ଆମର ପିଲାମାନେ ଦେଖନ୍ତୁ କେତେ ଉଚ୍ଚକୋଟିର ପିଲା। ଆକ୍ଚୁଆଲି ଏଇଭଳିଆ ପିଲା ଆମ ଗାଁର ଆଗକୁ ଗଲେ ନାଁ ରଖିବେ ଗାଁର। ଆପଣମାନେ ଦେଖୁଛନ୍ତି ଆମେ ଏ ଆଖୁବାଡ଼ି ପାଖରେ ଅଛୁ, ଆମର ମାମୁଁ ଆଖୁ କାଟୁଛନ୍ତି, ଆମେ ଆଖୁ ଏବେ ଖାଇବୁ, ଆପଣମାନଙ୍କୁ ଦେଖେଇବୁ କେମିତି ବାଡ଼ିରୁ ଡାଇରେକ୍ଟ କାଟିକି ଇଏ ଆଖୁ ଖାଆନ୍ତି। ଆପଣମାନେ ପେଶା ହେଉଛି ଯେଉଁ ଆଖୁ ଖାଉଛନ୍ତି, ଆମେ ବାଡ଼ିରୁ ଆଖୁ ଖାଉଛୁ। ଆଉ ଆମ ପାଖରେ ଆମର ଚାଷୀ ଅଛନ୍ତି, ଯିଏ ଇଏ ଚିନାବାଦାମ ଚାଷ ବି କରିଛନ୍ତି ଆଉ ଆଖୁ ଚାଷ କରିଛନ୍ତି ଆମ ବାଲାଙ୍ଗୀ ଗାଁର। ଆପଣମାନଙ୍କୁ ଯେମିତି ଦେଖୁଥିଲୁ ଏଇଭଳିଆ ଯୁବ ଭାଇମାନେ ଯେଉଁମାନେ ଚାଷ କରିଛନ୍ତି, ଆଉ ତାଙ୍କରି ଯୋଗୁଁ ଆମେ ପରିବା ସବୁ ପାଇପାରୁଛନ୍ତି ଯୁବ ବନ୍ଧୁମାନେ ଆମର, ତାଙ୍କରି ଯୋଗୁଁ ଆମେ ଭଲ ତାଜା ପରିବା ଖାଇବାକୁ ପାଉଛନ୍ତି। ନା କ'ଣ? ରଞ୍ଜନ ବିଶ୍ୱାଳ। ରଞ୍ଜନ ବିଶ୍ୱାଳ, ଆଉ ଚାଷ କେମିତି କ'ଣ? ଇଏ ଚିନାବାଦାମ ଇଏ ସବୁ, ଇଏ ଯେଉଁ ପରିଶ୍ରମ ବେଶୀ ହେଉନି? ତ ବହୁତ ପରିଶ୍ରମ ହେଉଛି, ଚିନାବାଦାମ ଫସଲ କହିବାକୁ ଗଲେ ତ ପରିଶ୍ରମ ବହୁତ, ପଇସା ବି ବହୁତ ଖର୍ଚ୍ଚ ହେଉଛି। ହଁ, ଆଉ ଉପରବାଲା ହାତରେ କଥା। ଆପଣମାନେ ଦେଖିପାରିଲେ ସ୍ୱଚ୍ଛ ଭାରତର ଏ ଯେଉଁ ଗୀତ ପିଲାମାନେ ନାଚୁଛନ୍ତି, ପ୍ରକୃତରେ ମାଆ ବାପା ଗୁରୁଜନମାନଙ୍କର ପ୍ରେରଣା ଅଛି ଯେଉଁଥିପାଇଁ ଏ ପିଲାମାନେ ଶିଖୁଛନ୍ତି। ଏ ପିଲାଙ୍କର ନାଁ ପଚାରିଦେବା, ତମ ନାଁ କ'ଣ? ମେଘନା ନାୟକ। ମେଘନା ନାୟକ, କେଉଁ କ୍ଲାସ୍ରେ ପଢୁଛ? ଫୋର୍। କ୍ଲାସ୍ ଫୋର୍ରେ, ଯାହା ହଉ, ତମ ନାଁ? ସରସ୍ୱତୀ ନାୟକ। ସରସ୍ୱତୀ ନାୟକ, ଫାଇଭ୍ କ୍ଲାସ୍ରେ ପଢୁଛ, ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ ଆମେ ବିରି ବାରିରେ ଏବେ ଅଛୁ, ଆମେ ଯେଉଁ ବିରି ଡାଲି ଖାଉଛନ୍ତି ଦେଖନ୍ତୁ ତା'ର ରୂପଟା ଏଇଭଳିଆ ହୁଏ। ଇଏ ଦେଖନ୍ତୁ, ଇଏ ହେଉଛି ଇଏ ଦେଖନ୍ତୁ ବିରି, ଇଏ ହେଉଛି କଞ୍ଚା ଏବେ ଅଛି, ଇଏ ଶୁଖିଲା ପରେ ଏହାକୁ, ହଁ ଇଏ ଦେଖନ୍ତୁ ଏ ବିରି ଏଇଭଳିଆ ବାହାରେ। ମୁଁ ଗୋଟେ ଶୁଖିଲା ବିରି, ଶୁଖିଲା ଦେଖନ୍ତୁ, ଶୁଖିଲା ବିରି ଦେଖନ୍ତୁ, ଇଏ ଯେଉଁ ବିରି ଆମର ବିରିରେ ଯେଉଁ ପିଠା ହୁଏ, ତା ସହିତ ବିରି ଡାଲି ହୁଏ, ସବୁ ଆପଣମାନେ ଖାଆନ୍ତି ଏସବୁ। ସେଇ ବିରି ବାରିରେ ଆମେ ଅଛୁ, ଏହାକୁ କଞ୍ଚା ବି ଖାଇବାକୁ ବଢ଼ିଆ, ଦେଖନ୍ତୁ ବଢ଼ିଆ ଲାଗୁଛି, କଞ୍ଚା ବି ଖାଇଲେ ବଢ଼ିଆ ଲାଗୁଛି। ହଁ।
ताली। गाँ बुलवा अवसर आसिक पहुँचु आम जो हनुमान मंदिर अच्छी हनुमान मंदिर पाखे आम कुनि पिला माने सब ये अच्छा खेल जाऊँगी कौन खेल जाऊ कबाडी खेल कौटी कबाडी खेल पड़िया तुम ना कौन दीपक विश्वाल दीपक विश्वाल तुम ना शंकर दास शंकर दास तुम ना राकेश कुमार नायक राकेश कुमार नायक ये कौन पूजा हुए कि पूजा हुए हनुमान पूजा ये जो दीप किए जलाती ये जो दीप जलुच नना नना दीप जलांती तुम आस के पूजा को सब वर्ष आस बड़ यज्ञ हुए ना मोर जो धरती भाई ये बादाम ये जो आम चीना बादाम खाती देखु आरी भितर ये देखु ये जो चीना बादाम ये पूरा चीना बादाम बढ़िया लगे हाँ कंचा भी बढ़िया लगे खायापी साधु संगम गंगा तीरे सुख चरण धरी करे मो नाम पठानी खुंचिया आ मत बयस अठानबे वर्ष ये भागवत आम आरंभ कर प्राय तीस पैंतीस वर्ष होगा तब से छाड़गले आम ये आसिक प्राय दस पंद्रह वर्ष होगा आरंभ कर दैनिक पढ़ु सुंदर लगुच पूरा ताजा काकुड़ी अच्छे आमर भाई परमा उपंग आमर से भी गोटे काकुड़ी खाऊँ देखते पूरा बाड़ी मजा निहां खाई कौन तुम ना मैं पवित्र नायक पवित्र नायक देखो ये पवित्र नायक ये कुनि भाई आमको काकुड़ी देखते आम खाऊ आ छोट पा भी भविष्य जहाँ चाकरी हो जहाँ हो कि चाष सहित ये मूल जड़ित अच्छा सहीटा बहुत बड़ बड़ कथ आमर ये हूँ हेंगुला माँ का पीठ हूँ एकावन वर्ष होगा आमर तीन टा पंचायत जावरा पंचायत श्रीमंतपुर पंचायत नठुआर पंचायत ये अनुदान करती समेत आसिक खाटुंती आमर वर्षकर यात्रा हुए जी जहाँ दान करने कथा करती वर्ष को चैत्र मसरे आठ हाईस्कल अच्छी आमर अनुष्ठान ये हनुमान मंदिर अच्छी शिव मंदिर अच्छी आम तीन टा पीठ ये अच्छी माँ का आउ कौन कहमु आम तो पीठ जहाँ जमी करा पंचायत साहय करने भितर आम ये मंदिर आगे चलते लोक समागम हूँ जो हिंगुला ये हुए ये लोक आमर पूर्ण आहुति दिन लोक तीन चार हजार भितर हूँ तापर आम सत आठ कुंटल चाउल पड़े लोक खाते अन्नदान हो आए जहाँ दान कला आम से माँ का ये काम जमी शुणु सब ये तीन खंड मौजार बहु आखपाख अंचल पूरा ये मंदिर बहुत फेमस अच्छी फलक मान भी आपण मैंने देखुले बहुत दूर दूरांत सब फलक जो मैंने दान कर जो मान अवदान अच्छी फलक भी लगे ये जो बर गछ देखुं बहुत पुराणा बर गछ कारण मोर छोट बल भी ये मामुहर गाँव में मोर छोट बलटा कटिची तेणु से समय आमर ये यात्रा होता आ बहुत बड़ आकार यात्रा हुए जो बड़ बड़ पार्टी सब आसिक नाचतीत सुदामवती अपेरा उत्तरकूल धौली गणनाट्य शिवानी कोणार्क बड़ बड़ पार्टी सब आसती यही पेंडाल नाच हुए आम कुनि कुनि पिला है मु देखी से अवस्था ये एरिया तेणु ये जो हेंगुला देवी ये जो अधिष्ठात्री देवी आप देखिले ये गाँव महात्म्य ये हेंगुला देवी पूरा निर्भर करुच्ची एवं स्टेट बैंक भी आमर ये हेंगुला देवी कड़े देखुं गाँ तरफ गोटे स्टेट बैंक शाखा खोलाई जार ये सामन आपण मैंने देखिपार
जो बंधाकोबि बाड़ी आम अच्छू आम चाषी भाई भी अच्छा देखु ये बंधाकोबि के बड़ बड़ आपको जाणी भी हो नहीं ये केते के जी कौन हम आम कहीदेवे भाई ये केते कौन के जी हम ये बंधाकोबि मिनिमम 3.5 के जी 4 के जी बंधाकोबि ये देखु ये के बड़ बड़ कोबि मार्केट नापी आमको ये 20-25 कोबी ने आमको मानते बहुत अवस्था खराब हो जाए 20-30-60 के जी मान क्विंटल पाखापाखी हो जाए बालांगी गांगी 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 गांगी।